ଯେତେବେଳେ ଗୋଟେ ପୁଅ ପାଇଁ ବାହାଘର ଖୋଜା ଚାଲେ ସେତେବେଳେ ପୁଅ ଘର ଲୋକ ସବୁବେଳେ ଝିଅର ସବୁ ଜିନିଷ ଦେଖନ୍ତି। ସେ କେମିତି ଦେଖାଯାଉଛି, ସେ କେତେ ପାଠ ପଢ଼ିଛି, ସେ ସଂସ୍କାରୀ ହୋଇଛି ନା ନାହିଁ, ସେ ସବୁ କଥା ଜାଣିଛି ନା ନାହିଁ। ମୁଁ ଏଇଠି ଗୋଟେ କଥା କହିବି, ଯଦି ସଂସାରର ରଥ ଉଭୟ ପୁରୁଷ ଓ ସ୍ତ୍ରୀକୁ ନେଇକି ଚାଲେ ତେବେ ସେହି ଜାଗାରେ କାହିଁକି କେବଳ ଗୋଟେ ଝିଅର ସବୁ ଜିନିଷକୁ ଦେଖିବାକୁ ପଡୁଛି। ଗୋଟେ ଛୁଆର ଦାୟିତ୍ୱ ନେବାରେ ଗୋଟେ ମାର ଯେତିକି ଭୂମିକା ଥାଏ, ଗୋଟେ ବାପଙ୍କର ବି ସେତିକି ଭୂମିକା ଥାଏ। ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁଇଟା ଯାକ ପରସ୍ପର ପରିପୂରକ। କେବଳ ଗୋଟେ ଝିଅ ସବୁ ଶିଖିଗଲେ ବା ଝିଅ ସବୁ ଜାଣିଗଲେ ବା ଝିଅ ସବୁ ତ୍ୟାଗ କରିଦେଲେ ଗୋଟେ ପରିବାର ସୁଖ ଶାନ୍ତିରେ ଚଳେ ନାହିଁ। ସେଥିପାଇଁ ଗୋଟେ ପୁରୁଷକୁ ବି ସେତିକି ଧ୍ୟାନ ଦେବାକୁ ପଡ଼ିବ, ସେତିକି କଥା ଜାଣିବାକୁ ପଡ଼ିବ, ସେତିକି କଥା ଶିଖିବାକୁ ପଡ଼ିବ, ସେତିକି ଦାୟିତ୍ୱ ନେବାକୁ ପଡ଼ିବ। କାହିଁକିନା ଆଜିର ଦୁନିଆରେ ପରସ୍ପରର ତାଳମେଳ ରହିଲେ ଗୋଟେ ଘର ସଂସାର ବା ଗୋଟେ ପରିବାର ହସ ଖୁସିରେ ଚଳିବ। ଝିଅର ବାପ ମା ବା ଝିଅର ପରିବାର ଲୋକ ବା ଝିଅଟିଏ ଜାଣିବା ଯେତିକି ଆବଶ୍ୟକ, ସେହି କ୍ଷେତ୍ରରେ ଗୋଟେ ପୁଅର ପରିବାର, ପୁଅର ଘର ଲୋକ ବା ସେଇ ପୁଅ ନିହାତି ଜାଣିବା ଆବଶ୍ୟକ ରହିଛି। ତେବେ ଯାଇକି ତାଙ୍କ ସଂସାର ବା ତାଙ୍କ ପରିବାର ସୁରୁଖୁରୁରେ ଚାଲିପାରିବ।